ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ରାଲି, ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ, ସେପଟେ ଫରେନ୍ସିକ୍ ଲ୍ୟାବ୍କୁ ଗଲା ମୃତ ଧର୍ମେନ୍ଦ୍ରଙ୍କ ମୋବାଇଲ, ସ୍କାନରରେ ଜିଲ୍ଲା ପରିଷଦ ସଭ୍ୟଙ୍କ ରୋଷେଇଆ ପରିବା। ଆସିଲା ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଫଳାଫଳ। ଲଗାତାର ଦ୍ୱିତୀୟ ଥର ସଭାପତି ନିର୍ବାଚିତ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ପାଇଛନ୍ତି 81.5% ଭୋଟ। ଦିଲ୍ଲୀପ ରାଉତରାୟ ହେଲେ ସାଧାରଣ ସମ୍ପାଦକ। ପାଞ୍ଚ ଦିନ ପରେ ଆସିବ 5G। ଅକ୍ଟୋବର 1ରେ ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 13 ସହରରେ ଉପଲବ୍ଧ ହେବ ସେବା, ହେଲେ ତାଲିକାରେ ନାହିଁ ଓଡ଼ିଶାର ନାଁ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଉପରେ ନଜର। ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣିବ ପୋଲିସ। ଟ୍ରାନ୍ଜିଟ୍ ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଓଡ଼ିଶାକୁ ଆସିଥିବା ଫେକ୍ ମେଡିସିନ୍ ପଛରେ ସମ୍ପୃକ୍ତି ଥିବା ସୂଚନା ଦେଲେ ଡିସି। କୋଟିଆ ସୀମାରେ ବୁଲୁଛି ଆନ୍ଧ୍ରରେ ଆତଙ୍କର କାରଣ ସାଜିଥିବା ମହାବଳ, ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ସଜାଗ ଓଡ଼ିଶା ଓ ଆନ୍ଧ୍ରର ବନ ବିଭାଗ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବା ସୂଚନା। ଆଜି ଜୟପୁରରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନିଆଯିବ ନିଷ୍ପତ୍ତି। କଂଗ୍ରେସ ସଭାପତି ହେଲେ ଗେହଲଟଙ୍କୁ ଛାଡ଼ିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ପଦ। ସେପଟେ ନୋମିନେସନ ଫର୍ମ ନେଲେ ଶଶି ଥରୁର୍, 30ରେ କରିପାରନ୍ତି ପ୍ରାର୍ଥୀପତ୍ର ଦାଖଲ। ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ନାମରେ ହେବ ଚଣ୍ଡିଗଡ଼ ବିମାନ ବନ୍ଦର। 93ତମ ମନ୍ କି ବାତ୍ରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସେପଟେ ମୋଦି କହିଲେ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶରେ ଆଫ୍ରିକୀୟ ଚିତାଙ୍କ କରୁଛନ୍ତି ଦେଖାଶୁଣା। ପରବର୍ତ୍ତୀ ଖବର ଦେଖିବା। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କ ବିରୋଧରେ ରାଲି। ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ଯୁବମୋର୍ଚ୍ଚା। ଗୋପ ବଜାରରେ ପ୍ରତିବାଦର ରାଲି କରାଯାଇଛି। ତାଙ୍କ ବିରୋଧରେ ଥାନାରେ ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ମନ୍ତ୍ରୀ ସମୀର ଦାସ କିମ୍ବା ତାଙ୍କ ସମର୍ଥକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ସକାଳେ ତାଙ୍କ ଭୁବନେଶ୍ୱର ବାସଭବନର ପୋଟ୍ରିକରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଏହା ପୂର୍ବରୁ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ସେପଟେ ବିଜେପି ଏହାର ତଦନ୍ତ ଦାବି କରିଥିଲା। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସମୀର ଦାସଙ୍କ ବିରୋଧରେ ରାଲି ଦେଖିବାକୁ ମିଳିଛି ଗୋପରେ। ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ଫରେନ୍ସିକ୍ ଲ୍ୟାବ୍କୁ ଧର୍ମେନ୍ଦ୍ରଙ୍କ ମୋବାଇଲ ଯାଇଛି। ଯେଉଁ ମୋବାଇଲରୁ କ'ଣ ଗୁମର ଫିଟିବ ତା ଉପରେ ନଜର ରହିଛି। କିନ୍ତୁ ଏପଟେ ଦେଖିବାକୁ ମିଳିଛି ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ସ୍କାନରରେ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟଙ୍କର ରୋଷେଇଆ ପରିବାର ଯିଏ ରହିଛନ୍ତି, ତାଙ୍କ ଘର ଉପରେ ଯିଏ ରହୁଥିଲେ ସେମାନେ ରହିଛନ୍ତି ବର୍ତ୍ତମାନ ସ୍କାନରରେ। ଯେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ ସେ ବର୍ତ୍ତମାନ ରହିଛି ତଦନ୍ତ ଭିତରେ ଏବଂ କ'ଣ ସବୁ ବର୍ତ୍ତମାନ ଉତ୍ତର ବାହାରକୁ ଆସୁଛି। ତାଙ୍କ ମୋବାଇଲ ଯେହେତୁ ବର୍ତ୍ତମାନ ମିଳିଛି, ମୋବାଇଲରେ କ'ଣ ସବୁ ତଥ୍ୟ ରହିଛି ତା ଉପରେ ବି ନଜର ରହିଛି। ସେପଟେ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସମୀର ଦାସଙ୍କ ବିରୋଧରେ ରାଲି କରିଛି ବିଜେପି ଯୁବମୋର୍ଚ୍ଚା। ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି ଗୋପରେ ଏବଂ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସମୀର ଦାସଙ୍କ ବିରୋଧରେ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ରାଲି କରିଛି ବିଜେପି ଯୁବମୋର୍ଚ୍ଚା। ସମୀର ଦାସଙ୍କ ସମର୍ଥକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ମନ୍ତ୍ରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ରାଲି କରିଛି ଏବଂ ତଦନ୍ତ ନେଇକି ସେ ଦାବି କରୁଛି। ତେବେ କେମିତି ହେଲା, କେଉଁ ପରିସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କଲେ, କେଉଁ କାରଣରୁ ଆତ୍ମହତ୍ୟା କଲେ ତାକୁ ନେଇ ତଦନ୍ତ କରିବା ପାଇଁ ଦାବି ଜୋର ଧରିଛି ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନର ଚିତ୍ର ଦେଖିପାରୁଛନ୍ତି। ଅନ୍ୟପଟେ ରହିଛି ଚିତ୍ର ଯେ ସୋସିଆଲ ମିଡ଼ିଆରେ ମଧ୍ୟ ମୃତ୍ୟୁ ପୂର୍ବରୁ ସେ ବିଭିନ୍ନ ପୋଷ୍ଟ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଜଣକ ଏବଂ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି ଯେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି। ରାଜନୈତିକ କାରଣରୁ ତାଙ୍କ ପରିବାରରେ ମଧ୍ୟ ସମସ୍ୟା ଲାଗି ରହୁଥିଲା, ଯାହାକୁ ନେଇ ମଧ୍ୟ କହିଛନ୍ତି ଏ କଥା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେ ବିଭିନ୍ନ ପ୍ରକାର ପୋଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ରାୟ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି, ସମୀର ଦାସଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି, ଅଧିକ ସୂଚନା କ'ଣ ରହିଛି, ତାଜା ଚିତ୍ର କ'ଣ ରହିଛି ବର୍ତ୍ତମାନ? ଦେଖନ୍ତୁ, ଆଜି ବିଜେପିର ମହିଳା ମୋର୍ଚ୍ଚାର ମହିଳା ମୋର୍ଚ୍ଚା ହୁଅନ୍ତୁ କି ବିଜେପିର ଯୁବ ମୋର୍ଚ୍ଚା ହୁଅନ୍ତୁ, ଆଜି ଶତାଧିକ ବିଜେପି କର୍ମୀମାନେ ସିଧାସଳଖ ଆସି ବଜାର ପରିକ୍ରମା ଗୋପ ବଜାର ପରିକ୍ରମା କରିଥିଲେ ଆଉ
ଧର୍ମେନ୍ଦ୍ର ସାହୁ ଯୋଉ ଟୁକୁନା ପାତ୍ର ନା ବେଶ ପରିଚିତ ନା, ସେ ଅଞ୍ଚଳରେ ସମସ୍ତଙ୍କର ଜଣାଶୁଣା ପ୍ରିୟ ଟୁକୁନା ଭାଇ ବୋଲି କହନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ମୃତ୍ୟୁ ଯୋଉ ରହସ୍ୟ ବୃତ୍ତରେ ରହିଛି, ଯୋଉ ଆତ୍ମହତ୍ୟା କରିଛନ୍ତି ରହସ୍ୟ ବୃତ୍ତରେ ରହିଛି, ତାକୁ ନେଇକି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇନି। କିନ୍ତୁ ବିଜେପି ପକ୍ଷରୁ ଆଜି ରାଜ୍ୟ ମହିଳା ସମ୍ପାଦିକା ଅଛନ୍ତି, ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ଦିଲ୍ଲୀପ ନାୟକ ଅଛନ୍ତି, ଆଜି ଶତାଧିକ ବିଜେପି କର୍ମୀ ଆସି ଗୋ ବଜାର ପରିକ୍ରମା କରୁଥିଲେ, ମନ୍ତ୍ରୀ ସମୀର ଦାସଙ୍କ ବିରୁଦ୍ଧରେ ନାରାବାଜି କରୁଥିଲେ, ହାଏ ହାଏ ମୁର୍ଦ୍ଦାବାଦ କରିଥିଲେ, ଯାହାକୁ ନେଇ ତ ମନ୍ତ୍ରୀଙ୍କୁ ସମୀର ଦାସଙ୍କୁ ପୁରା ସିଧାସଳଖ ଟାର୍ଗେଟ କରିଥିଲେ। କିନ୍ତୁ ଏଠି ଗୋଟେ ବଡ଼ ଅଭିଯୋଗ ହେଉଛି, ଏଇ ଯୋଉ ବିନ୍ଦାସ ସିନୁ କଥା ଉଠିଛି, ସେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। କିନ୍ତୁ ସେ ସିଧାସଳଖ ଏଇ ଯୋଉ ଦୁଇଟି ମୋବାଇଲ ଯୋଉ କାଲି ଜବତ ହେଇଛି, ଦୁଇଟି ମୋବାଇଲରେ ଯୋଉ ତାଙ୍କର ଅଡିଓ କ୍ଲିପ୍ ଅଛି, ଭିଡିଓ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରିଶୃତ କରାଯାଉ, ପୋଲିସ ନିରପଦ ଭାବରେ ତଦନ୍ତ କରୁ। ଆଜି ସେମାନେ ଆସି ଗୋ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ। ଶତାଧିକ ବିଜେପି କର୍ମୀ ଆଉ ପୋଲିସ ଛାଉଣି ମଧ୍ୟରେ ସେ ଆଜି ବଜାର ପରିକ୍ରମା କରିଥିଲେ ଆଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ମନ୍ତ୍ରୀ ସମୀର ଦାସଙ୍କ କୁଶପୁତ୍ର ଦାହ ମଧ୍ୟ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯୋଉ ଧର୍ମେନ୍ଦ୍ର ସାହୁ, ଯୋଉ ଜିଲ୍ଲା ପରିଷଦ 11 ନମ୍ବର ଜୋନର ଧର୍ମେନ୍ଦ୍ର ସାହୁ, ନିକଟ ଅତୀତରେ ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ, କିନ୍ତୁ ତାଙ୍କର ଲୋକପ୍ରିୟତା ଏତେ ଥିଲା ଯେ ସେ ସବୁଠାରୁ ସର୍ବାଧିକ ପୁରୀ ଜିଲ୍ଲାରେ ସର୍ବାଧିକ ବିପୁଳ ଭୋଟ ବ୍ୟବଧାନ ଜିତିଥିଲେ। କିନ୍ତୁ ତାଙ୍କର ଯୋଉ ଲୋକପ୍ରିୟତା ତାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ସେ ଆତ୍ମହତ୍ୟା କରିଥିବେ କି ନାହିଁ, ତାହେଲେ ଗୋଟେ ବଡ଼ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ଲୋକଲୋଚନକୁ ସବୁ ଆସିବ, ଘଟଣା ସାମ୍ନାକୁ ଆସିବ। ସୁରେଶ ନାୟକ ସନ୍ତୋଷ, ତେବେ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି, କ'ଣ ସବୁ ମୁଖ୍ୟ ଦାବି ରହିଛି, କ'ଣ ଦାବି କରୁଛନ୍ତି ବିଜେପି ଯୁବମୋର୍ଚ୍ଚା? ତାଙ୍କର ପ୍ରଥମ ଦାବି ରହିଛି ଯୋଉ ଦୁଇଟି ମୋବାଇଲ ତାଙ୍କର ଜବତ ହେଇଛି, ଯୋଉଟାକି ସୋସିଆଲ ମିଡିଆରେ ସେ ମୃତ୍ୟୁ ପୂର୍ବରୁ ଯୋଉ ଭିଡିଓଟି ଅଡିଓଟି ପୋଷ୍ଟ କରିଥିଲେ, ଯୋଉ 4 ଦିନ ତଳେ ଯୋଉ ଭିଡିଓ ପୋଷ୍ଟ କରିଥିଲେ, ତା ସହିତ ଗୋଟେ ଫେସବୁକରେ ପୋଷ୍ଟ କରିଥିଲେ, ମୋର ମୋବାଇଲରେ ଦୁଇଟି ମୋବାଇଲରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ସେଟାକୁ ଲୋକଲୋଚନକୁ ଆଣିବେ। ଆଉ ଏ ମୃତ୍ୟୁ ରହସ୍ୟ ନିଶ୍ଚିନ୍ତ ଭାବରେ ଯଦି ପୋଲିସ ପ୍ରଶାସନ ଏ ଦିଗରେ ସଚେତନତା ଅବଲମ୍ବନ କରେ, ନିଶ୍ଚିନ୍ତ ଭାବରେ ଏ ଲୋକଲୋଚନକୁ ତଥ୍ୟ ଆସିବ। ସେ ଯୋଉ ମୋବାଇଲରେ ଦୁଇଟି ଜିନିଷ ଅଛି, ସେ ଦୁଇଟା ଜିନିଷ ବାହାରିଲେ କାହାର ସମ୍ପୃକ୍ତି ଅଛି, ତାଙ୍କ ମୃତ୍ୟୁର ରହସ୍ୟ ନିଶ୍ଚିନ୍ତ ଭାବରେ ପର୍ଦ୍ଦାଫାଶ ହେଇପାରିବ। ଆଉ ବିଜେପି ଏହାକୁ ନେଇକିରି ପୁରା ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛି। ଯଦି ଏଥିରେ ନ୍ୟାୟ ନ ମିଳିବ, ସାରା ରାଜ୍ୟ ବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବିଜେପିର ଯୋଉ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ପ୍ରଭାତୀ ପରିଡ଼ା ସେ ଗଣମାଧ୍ୟମକୁ କହିଛନ୍ତି। ସନ୍ତୋଷ, ବିଜେପି ଯୁବ ମୋର୍ଚ୍ଚାର କେତେ କର୍ମୀ ରହିଛନ୍ତି, କେତେ ଜୋରଦାର ହେଉଛି ବିକ୍ଷୋଭ ବର୍ତ୍ତମାନ? ନିଶ୍ଚିନ୍ତ ଭାବରେ ବିଜେପିର ଯୋଉ କର୍ମୀମାନେ ଆଜି ଯୁବ ମୋର୍ଚ୍ଚାର କର୍ମୀମାନେ ଶତାଧିକ କର୍ମୀମାନେ ଆସିଥିଲେ, ଆଜି ବଜାର ଟୋଟାଲ ଗୋ ବଜାରଟା ପରିକ୍ରମା କରିଥିଲେ, ସରକାର ବିରୋଧରେ ନାରାବାଜି ଦେଇଥିଲେ। ଯେହେତୁ ସରକାରୀ ଦଳର ଏଇ ଯୋଉ ଜିଲ୍ଲା ପରିଷଦ ସଭ୍ୟ ଟୁକୁନା ପାତ୍ର ଓରଫ ଧର୍ମେନ୍ଦ୍ର ସାହୁ ଯିଏ ଅଛନ୍ତି, ଏଠି ବେଶ ପରିଚିତ ସେ ଥିଲେ, ସମସ୍ତଙ୍କ ଦଳ ବର୍ଣ୍ଣ ନିର୍ବିଶେଷରେ ବେଶ ପରିଚିତ ଥିଲେ ଟୁକୁନା ପାତ୍ର, ସମସ୍ତଙ୍କ ସହିତ ମେଳାପି ଥିଲେ, ବନ୍ଧୁତା ବାନ୍ଧିବାରେ ସେ ଗୋଟେ ମାହିର ଥିଲେ। କିନ୍ତୁ ତାଙ୍କ ମୃତ୍ୟୁତାକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି, ସ୍ୱତଃଫୃତ ଭାବରେ ଲୋକମାନେ ସାମିଲ ହେଇଛନ୍ତି। ଖାଲି ଏଇ ଯୋଉ ବିଜେପି ଡାକରା ଆମେ କହିବା, ବିଜେପି ଡାକରାରେ ସାମିଲ ହେଇନାହାନ୍ତି, ସ୍ୱତଃଫୃତ ଭାବରେ ତାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚିତ ପାଇଁ ଲୋକମାନେ ସାମିଲ ହେଇଛନ୍ତି। ସୁରେଶ ନାୟକ, ତେବେ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ଦେଖିବାକୁ ମିଳୁଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିକ୍ଷୋଭ କରାଯାଉଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଗୋପୁରୁ ସନ୍ତୋଷ ରାୟ, ଏବଂ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସମୀର ଦାସଙ୍କ ବିରୋଧରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବିକ୍ଷୋଭ ରାଲି, ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ରାଲି କରୁଛି ଗୋପରେ। ଅସିତ ତ୍ରିପାଠୀ ହେଲେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ କ୍ଲବ ସଭାପତି, ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅସିତ 81.5% ଭୋଟ ପାଇଛନ୍ତି, ତାଙ୍କ ସହ ତାଙ୍କ ପ୍ୟାନେଲ ମଧ୍ୟ ନିର୍ବାଚନରେ ବାଜିମାତ କରିଛନ୍ତି। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ କ୍ଲବର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କ୍ଲବରେ ଥିବା 1936 ଭୋଟରଙ୍କ ମଧ୍ୟରୁ 1053 ଜଣ ମତଦାନ ସାବ୍ୟସ୍ତ କରିଥିଲେ। ଅସିତ ତ୍ରିପାଠୀ 858 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସତ୍ୟପ୍ରକାଶ ନନ୍ଦ 198 ଖଣ୍ଡ ଭୋଟ ପାଇଥିବା ବେଳେ 5 ଖଣ୍ଡ ଭୋଟ ନାକଚ ହୋଇଛି। ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାଉତରାୟ 722 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନସ ରଞ୍ଜନ ଦାସ 323 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। କ୍ଲବର ଉପସଭାପତି ଭାବେ ମହେନ୍ଦ୍ର କୁମାର ଗୁପ୍ତା 622 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଅଶୋକ କୁମାର ମିଶ୍ରଙ୍କୁ 768 ଖଣ୍ଡ ଭୋଟ ମିଳିଛି।
ଆଜିର ଏଇ ଯେଉଁ ଏଫର୍ମେଟିଭ୍ ଭୋଟ୍ ପାଇଲା ପରେ ଆମେ ବେଶୀ ଏନକରେଜ୍ ହୋଇଯାଇଛୁ। ମୋର ଟିମ୍ରେ ଆମର ସେକ୍ରେଟେରୀ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଜଣେ ସ୍ପେଶିଆଲ ସେକ୍ରେଟେରୀ ଦିଲୀପ ରାଉତରାୟ, ଜଣେ ଆଇଏଏସ୍ ଅଫିସର ସେ ଜେନେରାଲ ସେକ୍ରେଟେରୀ ହୋଇଛନ୍ତି। ମହେନ୍ଦ୍ର ଗୁପ୍ତା ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଅଶୋକ ମିଶ୍ର ଯିଏ ଆଗରୁ ଥିଲେ ସିଏ ଜଏଣ୍ଟ ସେକ୍ରେଟେରୀ ହୋଇଛନ୍ତି। ଆମର ପ୍ରତ୍ୟେକ କାଉନସିଲର ମଧ୍ୟ ଯେଉଁମାନେ ଆମ କ୍ୟାଣ୍ଡିଡେଟ୍ ଥିଲେ ଜିତିଛନ୍ତି ସେମାନେ ସବୁ ପ୍ରଫେସନାଲ। ମୋର ବିଜୟ ନୁହେଁ, ଏଇଟା ଟିମ୍ର ବିଜୟ ଏବଂ ଭୁବନେଶ୍ୱର କ୍ଲବ୍ର ସଭ୍ୟମାନଙ୍କର, ସବୁ ସଭ୍ୟ ସଭ୍ୟାମାନଙ୍କର ତାଙ୍କର ଭଲ ପାଇବାର ବିଜୟ ଏଇଟା। ତେଣୁ ନ୍ୟାଚୁରାଲି ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି ଆଜ୍ ଦି ଅନରେରୀ ସେକ୍ରେଟେରୀ ଅଫ୍ ଦ କ୍ଲବ୍। ତେଣୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ଏକ୍ସପେକ୍ଟେସନ୍ସକୁ, ଆଇ ଟ୍ରାଏ ଟୁ ଲିଭ୍ ଅପ୍ ଟୁ ଦ ଏକ୍ସପେକ୍ଟେସନ୍ସ ୱିଥ୍ ଦି ହେଲ୍ପ ଅଫ୍ ଅଲ୍ ମାଇ କଲିଗ୍ସ ଇନ୍ ଦ ଏକ୍ଜିକ୍ୟୁଟିଭ୍ କମିଟି ଆଣ୍ଡ ୱିଲ୍ ଟ୍ରାଏ ଟୁ ଲିଭ୍ ଅପ୍ ଟୁ ଦ ଏକ୍ସପେକ୍ଟେସନ୍ସ। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1 ତାରିଖରେ ଏସିଆର ସର୍ବବୃହତ ଟେକ୍ନୋଲୋଜି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ୍ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିବେ। ସରକାରଙ୍କ ନ୍ୟାସନାଲ୍ ବ୍ରଡ୍ବ୍ୟାଣ୍ଡ ମିଶନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଭାରତର ଡିଜିଟାଲ୍ ପରିବର୍ତ୍ତନ ଓ ସଂଯୋଗକୁ ଏହା ନୂଆ ଶିଖରରେ ପହଞ୍ଚାଇବ ବୋଲି କୁହାଯାଉଛି। ଇଣ୍ଡିଆ ମୋବାଇଲ୍ କଂଗ୍ରେସ ଏସିଆର ସବୁଠାରୁ ବଡ଼ ଟେଲିକମ୍, ମିଡିଆ ଓ ଟେକ୍ନୋଲୋଜି ଫୋରମ୍। ଟେଲିକମ୍ ବିଭାଗ ଓ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ମିଳିତ ଭାବେ ଏହାର ଆୟୋଜନ କରୁଛି। 5G ଟେକ୍ନୋଲୋଜି ଭାରତକୁ ଆସିବା ପରେ ବହୁତ ଫାଇଦା ହେବ। ମୋବାଇଲ୍ ନେଟୱର୍କ ଅପରେଟର୍ସର ପ୍ରତିନିଧିତ୍ୱ କରୁଥିବା ବୈଷୟିକ ଶିଳ୍ପ ସଂସ୍ଥା 2023-2040 ମଧ୍ୟରେ ଭାରତୀୟ ଅର୍ଥନୀତି 36.4 trillion ବା $455 billion ଲାଭବାନ ହେବ ବୋଲି ଆଶା ରଖିଛି। ପୂର୍ବରୁ 13 ସହରରେ 5G ସେବା ଆରମ୍ଭ ହେବ ବୋଲି କୁହାଯାଉଥିଲା, ତେବେ ସେଥିରେ ଭୁବନେଶ୍ୱର କିମ୍ବା ଓଡ଼ିଶାର ଅନ୍ୟ କୌଣସି ସହର ସ୍ଥାନ ପାଇନଥିଲା। କିନ୍ତୁ ପରେ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହି ସେବା ଉପଲବ୍ଧ ହେବ। ମଦ ପାଇଁ ବିକିଦେଲେ ସରକାରୀ ସାମଗ୍ରୀ, କିଛି ଛାଡ଼ିଲେନି, ଯାହା ମିଳିଲା ତାହା ଉଠାଇ ନେଲେ, ଆଉ ସବୁଯାକ ସାମଗ୍ରୀକୁ ଚୋରି କରି କବାଡ଼ିବାଲାକୁ ବିକିଦେଲେ। ବ୍ରହ୍ମପୁରରୁ ଆସିଛି ଏପରି ଚାଞ୍ଚଲ୍ୟକର ଘଟଣା। ବ୍ରହ୍ମପୁର ଟାଉନ୍ ଥାନା ପାଖରେ ଥିବା ପୁରୁଣା ଡିଆଇ ଅଫିସରୁ ହୋଇଛି ଏହି ଚୋରି। ଏହି ଚୋରି ଆଉ କେହି ନୁହେଁ, ଅଫିସର ପିଅନ୍ ଏମ୍ ପିତାମ୍ବର କରିଛନ୍ତି। ପ୍ରାଥମିକ ତଦନ୍ତ ପରେ ପିତାମ୍ବରକୁ ଗିରଫ କରାଯାଇଛି। ପିତାମ୍ବରଙ୍କଠାରୁ ସରକାରୀ କାଗଜପତ୍ର ଓ ଆସବାବପତ୍ର କିଣିଥିବା ଅଭିଯୋଗରେ 3 କବାଡ଼ିବାଲାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅନ୍ୟ 3 ହେଲେ ପ୍ରମୋଦ କୁମାର ଗୁପ୍ତା, ଅନିଲ ଗୁପ୍ତା ଓ କହ୍ନୈୟା ଲାଲ। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଏହା ଡିଆଇ ଅଫିସ ଥିବାବେଳେ କିଛି ବର୍ଷ ହେବ ଏହାକୁ ରଙ୍ଗେଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଶାଖା କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଉଛି। ଏଠାରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶିକ୍ଷକଙ୍କ ସର୍ଭିସ ବୁକ୍, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, 35 ଲୁହା ଆଲମିରା, ଚେୟାର, ଟେବୁଲ, ଅନ୍ୟାନ୍ୟ ଆସବାବପତ୍ର ରହିଥିଲା। ଜଣେ କିରାଣୀ ଓ ପିତାମ୍ବର ଏଠାରେ ପିଅନ୍ ଭାବେ କାର୍ଯ୍ୟ କରୁଥିଲେ। 6 ତଳେ କିରାଣୀଙ୍କୁ ରଙ୍ଗେଲୁଣ୍ଡା କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା, ଯାହାପରେ ପିତାମ୍ବରଙ୍କ ଦାୟିତ୍ୱରେ ଏହି କାର୍ଯ୍ୟାଳୟ ରହିଥିଲା। ପିତାମ୍ବର ଏକାକୀ ମାଲିକ ହେବା ପରେ ନାନା କାରନାମା ଜାରି ରଖିଥିଲେ। କାର୍ଯ୍ୟାଳୟରେ ପିତାମ୍ବର ଭୋଜି କରିବା, ମଦ ପିଇବା ଓ ଲାଇଟ୍ ସାଉଣ୍ଡ ରଖି ଭଡ଼ା ଦେବା ଭଳି କାମ କରୁଥିଲେ। ଏହାସହ ସବୁ ସାମଗ୍ରୀକୁ ବିକି ପିତାମ୍ବର ମଦ ପିଇବାରେ ଉଡ଼ାଇ ଦେଉଥିଲେ। କାର୍ଯ୍ୟାଳୟରୁ 35 ଆଲମିରା, 16 ଫ୍ୟାନ୍, 18 ଅଧିକ ଚେୟାର ବିକ୍ରି ହୋଇଥିବା ନେଇ ଶିକ୍ଷା ବିଭାଗ ସେକ୍ସନ ଅଧିକାରୀ ଯେତେବେଳେ ଅଭିଯୋଗ କଲେ ସେତେବେଳେ ସତ ସାମ୍ନାକୁ ଆସିଲା। ତଦନ୍ତ ପରେ ପିତାମ୍ବରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ନକଲି ଔଷଧ ମାମଲାରେ ବିହାରରୁ ଗିରଫ 2 ଅଭିଯୁକ୍ତଙ୍କୁ ଓଡ଼ିଶା ଅଣାଯିବ। ଟ୍ରାନ୍ଜିଟ୍ ରିମାଣ୍ଡରେ ଆଜି ପଚରାଉଚରା କରିବ ପୋଲିସ। ଓଡ଼ିଶାକୁ ଆସୁଥିବା ନକଲି ମେଡିସିନ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ନକଲି ମେଡିସିନ୍ ଘଟଣାର ତଦନ୍ତ ପାଇଁ ବିହାର ଯାଇଥିଲା କମିଶନର ପୋଲିସ। ବିହାର ଯାଇଥିବା ପୋଲିସ ଟିମ୍କୁ ସଫଳତା ମିଳିଥିଲା। ନକଲି ଔଷଧ ଯୋଗାଇ ଦେଉଥିବା 2 ବ୍ୟବସାୟୀଙ୍କୁ ଗିରଫ କରିଛି କମିଶନର ପୋଲିସ। ଏହାସହ ନକଲି ଔଷଧର ଉତ୍ପାଦନ କେଉଁଠି ହେଉଛି ତାହାକୁ ନେଇ ଜାରି ରହିଛି ତଦନ୍ତ। ନକଲି ଔଷଧର ରାକେଟ୍ ବହୁତ ଲମ୍ବା, ଏହାସହ ବଡ଼ ବଡ଼ ସହରକୁ ଲମ୍ବିଛି ଏହି ନକଲି ଔଷଧର ଚେର। ଏନେଇ ବିହାର ଯାଇ ତଦନ୍ତ କରୁଥିବା କମିଶନର ପୋଲିସର କଟକ ଟିମ୍ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ। ପୋଲିସ ହାତରେ ଲାଗିଥିବା ଏହିସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ବିଏମ୍ସିର ଅଳିଆ ଗାଡ଼ିକୁ ନ ଦେଇ ରାସ୍ତାରେ ପକାଉଥିଲେ ଅଳିଆ, କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିଏମ୍ସି। ହୋଟେଲ ଭିତରେ ବିଏମ୍ସି ପୂରାଇଲା ଅଳିଆ। ଭୁବନେଶ୍ୱର ଷ୍ଟେସନ ବଜାରରେ ଥିବା ହୋଟେଲ ଇଡେନ୍ ରକ୍ ଦୀର୍ଘ ଦିନ ଧରି ରେଷ୍ଟୁରାଣ୍ଟର ଅଳିଆ ହୋଟେଲ ବାହାର ରାସ୍ତାରେ ପକାଉଥିଲା। ବାରମ୍ବାର ବିଏମ୍ସି ତାଗିଦ ପରେ ଶୁଣୁନଥିଲା। ଶେଷରେ ବିଏମ୍ସି ହୋଟେଲ ଭିତରେ ଅଳିଆ ପୂରାଇବା ସହ ରେଷ୍ଟୁରାଣ୍ଟକୁ ସିଲ୍ କରିଛି। ଏହାପରେ ହୋଟେଲ ପକ୍ଷରୁ ଅଳିଆକୁ ସଫା କରାଯାଇଛି।